ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଏବେ ଆପଣ ଦେଖିଥିବେ କି ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଉଛି ବିଭିନ୍ନ ପ୍ରକାର ମେସେଜ କି ଯେଉଁଟାକି କେତେଟା ଜିନିଷ ତ ଠିକ୍ ଆଉ କେତେଟା ଜିନିଷ ଭୁଲ। ବଟ୍ ଚାଇନା କଥା ହିଁ ଦେଖା ହେବ ତ କରୋନା ଭାଇରସ ଆକ୍ଚୁଆଲି ଯେଉଁ ଚାଇନାରୁ ହିଁ ଓ୍ୱହାନ ସହରରୁ କ୍ରିଏଟ୍ ହୋଇଛି ସେଇଟା ଆକ୍ଚୁଆଲି ଚାଇନା ନିଜେ ବନେଇଛି ବାୟୋଲୋଜିକାଲ ୱେପନ୍ ଟାଇପ୍ର ଅଲଗା ଦେଶକୁ ଧ୍ୱଂସ କରିବା ପାଇଁ ନା ସତରେ ବନେଇ ଯାଇଛି। ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି ଏଇଟା, ମୁଁ ଆପଣଙ୍କୁ କ୍ଲିୟର କରୁଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏହିସବୁ ଜିନିଷରୁ ଯେଉଁ ଖରାପ ପ୍ରକାର ମେସେଜ କିମ୍ବା ଯେଉଁ ଭାଇରାଲ ମେସେଜ ବିଭିନ୍ନ ପ୍ରକାର ନେଗେଟିଭ ମେସେଜରୁ ଦୂରରୁ ରହିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାଙ୍କ ଯେଉଁ ଡାଇରେକ୍ଟର ଜେନେରାଲ ଅଛନ୍ତି ଟ୍ରେଡନ୍, ସେ ଆକ୍ଚୁଆଲି ଇନଫର୍ମେସନ କରିଛନ୍ତି। କଥା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କେତେ ଦୂର ଏବେ ଠିକ୍ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପରେ ସବୁଠାରୁ ଏବେ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାଣ୍ଡାମିକ ଜାନୁଆରୀରୁ କିମ୍ବା ଡିସେମ୍ବରରୁ ଡିକ୍ଲେୟାର କରିଦେଇଥାନ୍ତା, ମେ ବି ଏ ଯେଉଁ ଯେତେ ଲୋକ ଏଥିରେ ପ୍ରାଣ ହରଉଛନ୍ତି ତାର 60% କମ୍ ହୋଇଯାଇଥାନ୍ତା। ତେଣୁ ତା ପାଇଁ ବି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଇଛି ଏଇ କେବଳ କରୋନା ପାଇଁ। ସେକେଣ୍ଡ କଥା ଆସୁଛି କ'ଣ ନା, ଏବେ କୁହାହେଉଛି ଚାଇନାରେ ଯେଉଁ ୱହାନ ସିଟିରୁ ଯେଉଁଠିକି ଇଏ ତିଆରି ହେଇଛି ଆମର କରୋନା, ତ ସେଇଠି ଆକ୍ଚୁଆଲି ୱହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଅଛି, ଯେଉଁଠିକି ଏଇସବୁ ଜିନିଷ ଉପରେ ବ୍ୟାକ୍ଟେରିଆ କିମ୍ବା ବାକି ଜିନିଷ ଇଏ ଉପରେ ରିସର୍ଚ୍ଚ ହୁଏ, ଆନାଲିସିସ୍ ହୁଏ। ତ ବାକି ମିଡ଼ିଆ ହାଉସ୍ ତ କେହି ନୁହେଁ, ଆମେ କହିପାରିବା ଏଇଟା ଗୋଟେ କନ୍ସ୍ପିରେନ୍ସି ଟାଇପ୍ର ଥିଓରି, କାହିଁକି ନା ଆମେରିକା ଆଉ ଚାଇନା ଭିତରେ ଯେହେତୁ ଏବେ ପଡ଼ୁନାହୁଁ ତ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି କି ମେ ବି ଚାଇନା ଏ ଜିନିଷ ଡେଭଲପ୍ କରେଇଛି ଜାଣିଶୁଣି କି ବାକି ଦୁନିଆକୁ ଫାଷ୍ଟ ଡିଜିଜ୍ କ୍ରିଏଟ୍ କରେଇବ, ତାପରେ କ୍ରିଏଟ୍ କଲା ପରେ ଭାରି ମାତ୍ରାରେ ସେ ମେଡ଼ିସିନ ସିଏ ବିକି ସେଇଥିରୁ ଅର୍ଥ ଉପାର୍ଜନ କରିବ। ତ କଥା ଉଠୁଛି ଏଇଟା ଯେଉଁ ଭାଇରୋଲୋଜିର ଷ୍ଟ୍ରକ୍ଚର ଆମେ କହିପାରିବା, ଯେଉଁଟାକି ଯେଉଁଥିକି ନେଇକି ବନା ହେଇଛି, ତାର ଯେଉଁ ପ୍ରୋଟିନ୍ ଅଛି ବା ଆମିନୋ ଏସିଡ୍ ଅଛି, ସେଇଥିରୁ ଯାହା ଦେଖା ହେଇଛି ଆକ୍ଚୁଆଲି ୟୁନିକ୍ ଟାଇପ୍ର ଆର ଜିନିଷ ପ୍ରୋଟିନ୍ ଷ୍ଟ୍ରକ୍ଚର, ଯେଉଁଟାକି କେବେ ହ୍ୟୁମାନ ବିଙ୍ଗ କିମ୍ବା ମଣିଷ ବନେଇ ପାରିବାର ସମ୍ଭବ ନୁହେଁ। ତେଣୁ ଏ ଜିନିଷ ବନେଇବା ପାଇଁ ଆର୍ଟିଫିସିଆଲ ହେଇଥିବା ଦରକାର, ସରି ନ୍ୟାଚୁରାଲ ହେଇଥିବା ଦରକାର, ଏଇଟା ଆର୍ଟିଫିସିଆଲ ହେଇପାରିବ ନାହିଁ। ତେଣୁ ଆମେ ବିଲକୁଲ ଏଇଥିରେ ଚାଇନାକୁ ହିଁ ଦୋଷ ଦେଇପାରିବା ନାହିଁ, କାରଣ ଏ ଯେଉଁ ଆକ୍ଚୁଆଲି ରିଏଲ ହିଁ ସେ ଚାଇନା ଯେଉଁ ୱେଟ୍ ମାର୍କେଟ ଅଛି, ମାଂସ ମାର୍କେଟ ଆକ୍ଚୁଆଲି ସେଇଠୁ ତିଆରି ହେଇଛି। ତା ମାନେ ନୁହେଁ ଯେ ଚାଇନା ସେ ଜିନିଷ ଜାଣିଥିଲା କି ତିଆରି ହେଇଛି ବୋଲି, ବଟ୍ ହଁ ଚାଇନାରେ ଏଠି ଗୋଟେ ଜିନିଷ ଭୁଲ ରହିଲା, କ'ଣ ନା ଯେଉଁ ଇନଫର୍ମେସନଟା ଦେବା କଥା ଦୁନିଆକୁ ସେ ଡିସେମ୍ବର ନଭେମ୍ବର ଯେବେଠୁ ଷ୍ଟାର୍ଟ ହେଲାଣି, ବଟ୍ ସେଇ ଜିନିଷ ଚାଇନା ନିଜେ ବାହାଦୁରୀରେ ରହିବା ପାଇଁ କିମ୍ବା ନିଜ ଇମେଜ୍ଟାକୁ ପଦାରେ ନ ପକେଇବା ପାଇଁ ତ ବାକି ଦୁନିଆକୁ ଆଜି ଏଇ ଜିନିଷ ଭୋଗିବାକୁ ପଡ଼ୁଛି। ତେଣୁ ଏଇ ଜିନିଷ ଚାଇନା ଜାଣିବା ଦରକାର କି ସତରେ କୌଣସି ପ୍ରକାର ଇନଫର୍ମେସନ ଅଛି, ତ ଜଲ୍ଦି ଜଲ୍ଦି ସ୍ପ୍ରେଡ୍ କରାହେବ ୱାର୍ଲଡକୁ, ତେବେ ଯାଇକି ଏ ଜିନିଷ ହେଇପାରିବ। ତେଣୁ ଚାଇନାରେ ଏ ଜିନିଷ ଫ୍ରିଡମ୍ ପ୍ରେସ୍ ନାହିଁ, ତେଣୁ ଚାଇନା ଏଗେନଷ୍ଟ କିମ୍ବା ଜିନପିଙ୍ଗ ଏଗେନଷ୍ଟ ଯିଏ ବି ଫ୍ରିଡମ୍ କରିବ କିମ୍ବା ଡକ୍ଟର ଲି କଥା କହୁଛି, ସେ ଫାଷ୍ଟ ହ୍ୱିସିଲ୍ ବ୍ଲୋର ଥିଲା ଏଇ ଯେଉଁ କରୋନା ପାଇଁ, ବଟ୍ ତାକୁ ହିଁ ସାଇଲେଣ୍ଟ କରିଦିଆହେଲା, ଲାଷ୍ଟରେ ତାଙ୍କର ସେଥିରେ ହିଁ ପ୍ରାଣ ଚାଲିଗଲା। ତେଣୁ ଆମେ କହିବାକୁ ପଡ଼ିବ ଏଥିରେ କ'ଣ ନା, ନାଇଁ ଯେଉଁ ଯାହା ବି ମିସ୍ଇନଫର୍ମେସନ ରହୁଛି ସେ ଜିନିଷ ଦୂରେଇକି ଯାଆନ୍ତୁ। ନୋ ଡାଉଟ୍ ଭୁଲ କରିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବଟ୍ ଏବେ ତାର ପର୍ସନାଲ ସାଇଟ୍ରେ ଯାହା ବି ଜିନିଷ ଇନଫର୍ମେସନ ହେଉଛି ସେଇଟା ହିଁ ଠିକ୍ ଭାବରେ ମାନିବାକୁ ପଡ଼ିବ ଆମକୁ, ଅଲଗା କୌଣସି ଜିନିଷ ଯେଉଁ ମିସ୍କନସେପ୍ସନକୁ ଆମେ ମାନିକି ଚାଲିବା ନାହିଁ। ମେ ବି ଚାଇନା କରିଥାଇପାରେ, ମେ ବି ଚାଇନା ଲ୍ୟାବ୍ରେ ବନେଇଥାଇପାରେ କରୋନା ଭାଇରସ, ବଟ୍ ଯେପର୍ଯ୍ୟନ୍ତ ପ୍ରୁଫ୍ ନାହିଁ ବିଲକୁଲ ଆମେ ଚାଇନାକୁ ଆକ୍ଷେପ କରିପାରିବା ନାହିଁ କି ଚାଇନା ଏ ଜିନିଷ ବନେଇଛି। ବଟ୍ ହଁ, ଚାଇନା ଯେହେତୁ ଲେଟ୍ରେ ଇନଫର୍ମେସନ ଦେଇଛି ତା ପାଇଁ ସିଏ ନିଶ୍ଚିତ ଦଣ୍ଡ ତାକୁ ମିଳିବା ଦରକାର, ବଟ୍ ଏପର୍ଯ୍ୟନ୍ତ କ'ଣ ହେବ ଇନଫର୍ମେସନ ଆସିନାହିଁ। ଡେଫିନେଟଲି ମୁଁ ଭାବୁଛି ଭିଡ଼ିଓ ଠିକ୍ଠାକ୍ ଲାଗୁଥିବ, ଯଦି ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।